ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ ଆଜି ଆମେ ହନୁମାନ ସଙ୍କଟମୋଚନଙ୍କର ଏପରି ଏକ ଶ୍ଲୋକ ବିଷୟରେ ଜାଣିବା, ଯେଉଁ ଶ୍ଲୋକ ଆପଣ ଜପ କରିବା ଫଳରେ ଆପଣଙ୍କୁ ସଙ୍କଟମୋଚନ ସଦାସର୍ବଦା ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। ଆମେମାନେ ଦୈନନ୍ଦିନ ଜୀବନରେ ନିଜର ସୁରକ୍ଷା ପାଇଁ ବହୁତ କିଛି କରୁଛେ। ଯେଉଁମାନଙ୍କ ପାଖରେ ବେଶୀ ଧନ ରହିଛି ସେମାନେ ନିଜର ବଡିଗାର୍ଡ ମଧ୍ୟ ରଖୁଛନ୍ତି ଏବଂ ଆମେ ଭବିଷ୍ୟତର ସୁରକ୍ଷା ପାଇଁ ଧନ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ସଞ୍ଚୟ କରୁଛେ। ଆମେ ବାହାରର ସୁରକ୍ଷା ପାଇଁ ଏତେ ଜିନିଷ କରୁଛେ, କିନ୍ତୁ ନିଜ ଭିତରେ ଯେଉଁ ଶତ୍ରୁ ଅଛି ଆମେ ତାକୁ ସବୁବେଳେ ଅଣଦେଖା କରିଦେଉଛେ। ଆମ ନିଜ ଭିତର ଶତ୍ରୁକୁ ଆମେ ଜାଣିକି ମଧ୍ୟ ନ ଜାଣିଲା ପରି ହେଉଛେ। ଆମ ଭିତରର ଶତ୍ରୁ କିଏ? ସେ ଆମ ଭିତର ଶତ୍ରୁ ହେଉଛି ଆମ ନିଜର କ୍ରୋଧ। ଯଦି ଆପଣ ଗୋଟିଏ ଚୋରକୁ ଘର ଭିତରେ ସୁରକ୍ଷା ଦେବେ, ତାହେଲେ ହୁଏତ ସେ ଆପଣଙ୍କ ଘରୁ ଚୋରି ନ କରିପାରେ, ବାହାରୁ ଚୋରି କରି ଆଣି ଆପଣଙ୍କ ଘରେ ରଖିଦେଇପାରେ। କିନ୍ତୁ ଆପଣ ଯଦି କ୍ରୋଧକୁ ନିଜ ଭିତରେ ରଖିବେ, ତାହେଲେ ସେହି କ୍ରୋଧ ଆପଣଙ୍କୁ ଦିନେ ନା ଦିନେ ତଳିତଳାନ୍ତ କରିଦେବ। ସେଇଥିପାଇଁ ଶାସ୍ତ୍ରରେ ଏକ ଶ୍ଲୋକ ଲେଖାଯାଇଛି, କ୍ରୋଧ ହିଁ ମନୁଷ୍ୟାଣା ପ୍ରଥମ ଶତ୍ରୁ, ଦେହସ୍ଥିତ ଦେହ ବିନାଶନାୟ। ଏହାର ଅର୍ଥ ହେଉଛି କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ ଏବଂ ସେ ମଣିଷକୁ ପ୍ରଥମେ ନଷ୍ଟ କରିଦେଇଥାଏ। ତେଣୁକରି ପ୍ରଥମେ କ୍ରୋଧକୁ ଆମେ ନିଶ୍ଚିନ୍ତ ଭାବରେ ଆୟତ୍ତ କରିବା ଏବଂ ଯେଉଁମାନେ କ୍ରୋଧକୁ ଆୟତ୍ତ କରିନିଅନ୍ତି ସେମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ି ଚାଲନ୍ତି ଏବଂ କ୍ରୋଧକୁ କମ୍ କରିବା ଦ୍ୱାରା ଆମର ମନ ସ୍ଥିର ହୋଇଥାଏ ଏବଂ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଯାଇପାରିବା। ତେଣୁକରି ପ୍ରଥମେ ଆମେ କ୍ରୋଧକୁ କମାଇବା। ଚାଲନ୍ତୁ ଏବେ ଏପରି ଶ୍ଲୋକ ମୁଁ ଆପଣଙ୍କୁ କହିବି, ଯେଉଁ ଶ୍ଲୋକ ଉଚ୍ଚାରଣ ଫଳରେ ସ୍ୱୟଂ ସଙ୍କଟମୋଚନ ହନୁମାନ ଆପଣଙ୍କୁ ସଦାସର୍ବଦା ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। ଆପଣ ଜାଣତାରେ ହେଉ କି ଅଜାଣତାରେ ହେଉ, ଆପଣଙ୍କୁ ସଦାସର୍ବଦା ସ୍ୱୟଂ ସଙ୍କଟମୋଚନ ହନୁମାନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। ଚାଲନ୍ତୁ ଏବେ ସେହି ଶ୍ଲୋକଟିକୁ ଆମେ ଜାଣିନେବା। ସେ ଶ୍ଲୋକଟି ହେଉଛି, ଓମ୍ ଅଞ୍ଜନି ଗର୍ଭ ସମ୍ଭୂତ କପୀନ୍ଦ୍ର ସଚ୍ଚିବୋତମ୍ ରାମ ପ୍ରିୟ ନମସ୍ତୁଭ୍ୟମ୍ ହନୁମାନ ରକ୍ଷ ସର୍ବଦା। ଏହି ଶ୍ଲୋକଟିକୁ ଆପଣ ମନେ ରଖି ନିଅନ୍ତୁ। ଆପଣ ସଦାସର୍ବଦା ଏହି ଶ୍ଲୋକଟିକୁ ଉଚ୍ଚାରଣ କରିବେ। ଏହି ଶ୍ଲୋକ ଉଚ୍ଚାରଣ କରିବା ଫଳରେ ଆପଣଙ୍କର କୌଣସି ପ୍ରକାର ବି ଅସୁବିଧା ହେବ ନାହିଁ ଏବଂ ସଦାସର୍ବଦା ସଙ୍କଟମୋଚନ ଆପଣଙ୍କୁ ରକ୍ଷା କରିବେ ଏବଂ ଏହି ମନ୍ତ୍ର ଉଚ୍ଚାରଣ ଫଳରେ ଗ୍ରହମାନେ ଯଦି ଆପଣ କିଛି ପୀଡ଼ା ପହଞ୍ଚାଉଥାନ୍ତି ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଶାନ୍ତି ହୋଇଯିବେ। ଯଦି ଏହିପରି ଭଲ ଭଲ ଭିଡ଼ିଓ ଏବଂ ରାଶିଫଳ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ଆମର ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।